ମାନବ ସଭ୍ୟତାର ଏନ୍ତୁଡ଼ିଶାଳ ତଥା ଧନଧାନ୍ୟ ଓ ଜ୍ଞାନର ସାଗର କୁହାଯାଉଥିବା ଭାରତ ଆଦିମ କାଳରୁ ହିଁ ବିଶ୍ୱର କେନ୍ଦ୍ର ଭାବେ ସୁପରିଚିତ ଓ ଏହି ଭାରତରୁ ଧନ ସମ୍ପତ୍ତି ଲୁଟ୍ କରିବାକୁ ସବୁବେଳେ ସ୍ଥଳ ମାର୍ଗରେ ହିଁ ପ୍ରଚେଷ୍ଟା କରାଯାଉଥିଲା। ମାତ୍ର ଭାସ୍କୋଡାଗାମାର ଭାରତକୁ ଜଳପଥର ଆବିଷ୍କାର ପରେ ୟୁରୋପୀୟ ଲୁଟେରାମାନେ ମଧ୍ୟ ବ୍ୟବସାୟ କରିବା ଆଳରେ ଭାରତକୁ ଲୁଟିବାକୁ ଲାଗିଲେ। ଏହି ଭାସ୍କୋଡାଗାମା ଦ୍ୱାରା ହିଁ ସେହି ଲୁଟ୍ର ମୂଳଦୁଆ ପକାଯାଇଥିଲା, ଯାହାର ପରେ ପରେ ଅନୁସରଣ କରି ଇଂରେଜ, ଫରାସୀ ଓ ଡଚ୍ମାନେ ଭାରତକୁ ଆସିଲେ ଓ ତନ୍ମଧ୍ୟରୁ ଇଂରେଜମାନେ ଆମ ଉପରେ ଦୀର୍ଘ 200 ବର୍ଷ ଧରି ଶାସନ କଲେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କିପରି ଭାରତକୁ ଜଳପଥର ଆବିଷ୍କାର କରାଯାଇଥିଲା ଓ ଏହା ପଛରେ ଥିବା କାରଣ ଗୁଡ଼ିକ କ'ଣ କ'ଣ। ତେବେ ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। ତେବେ ପ୍ରଥମତଃ ଆମେ ଏକଥା ଜାଣି ରଖିବା ଉଚିତ ଯେ ଭାସ୍କୋଡାଗାମା ଭାରତକୁ ନୁହଁ, ବରଂ ଭାରତକୁ ୟୁରୋପରୁ ଜଳପଥର ଆବିଷ୍କାର କରିଥିଲା। କାରଣ ଅନାଦି କାଳରୁ ବିଶ୍ୱରେ ଭାରତ ମାନବ ସଭ୍ୟତାର ବିକାଶ କେନ୍ଦ୍ର ହୋଇ ରହିଥିଲା। ଯେତେବେଳେ ୟୁରୋପରେ ଲୋକମାନେ ଆଦିମ ମାନବ ଭଳି ବସବାସ କରୁଥିଲେ, ସେତେବେଳେ ଭାରତରେ ବେଦ ବେଦାନ୍ତର ରଚନା କରାଯାଇଥିଲା। ତେବେ ତତ୍କାଳୀନ ସମୟରେ ଭାରତର ମସଲା, ରେଶମ ଲୁଗା ଓ ମୂଲ୍ୟବାନ ଧାତୁର ଚାହିଦା ୟୁରୋପରେ ବହୁତ ଅଧିକ ଥିଲା। ମାତ୍ର ଏହାର ବ୍ୟାପାର କେବଳ ସ୍ଥଳମାର୍ଗ ଦ୍ୱାରା ହିଁ ସମ୍ଭବପର ଥିଲା। ଯେତେବେଳେ ମାନେ ବିଶ୍ୱ ମାନଚିତ୍ର ଦେଖିବେ, ତାହେଲେ ଜାଣିପାରିବେ ଯେ ଏସବୁ ଜିନିଷ ଭାରତରୁ ଆଫଗାନିସ୍ତାନ, ଇରାନ ଓ ତୁର୍କୀ ଦେଇ ୟୁରୋପକୁ ଯାଇପାରୁଥିଲା। ତେବେ ଏତେ ମାର୍ଗ ଦେଇ ଯିବା ଦ୍ୱାରା ଦୁଇଟି କ୍ଷତି ହେଉଥିଲା। ପ୍ରଥମତଃ, ଦ୍ରବ୍ୟର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟୁଥିଲା। ଦ୍ୱିତୀୟତଃ, ଯେହେତୁ ସ୍ଥଳ ମାର୍ଗରେ ଗଲାବେଳେ ଅନେକ ବିଦେଶୀ ରାଜ୍ୟର ସୀମା ମଧ୍ୟ ଦେଇ ଯିବାକୁ ପଡ଼ୁଥିଲା, ଏଥିଲାଗି ସେ ସମସ୍ତ ରାଜ୍ୟକୁ ଟିକସ ମଧ୍ୟ ଦେବାକୁ ପଡ଼ୁଥିଲା ଓ ଅନେକ ବାର ଲୁଟେରା ଓ ଡକାୟତଙ୍କର ଭୟ ମଧ୍ୟ ରହୁଥିଲା। ତେବେ ଏତେ ସବୁ ଅସୁବିଧା ସତ୍ତ୍ୱେ ପ୍ରଚୁର ମାତ୍ରାରେ ଏ ସମସ୍ତ ଦ୍ରବ୍ୟ ଭାରତରୁ ୟୁରୋପକୁ ଯାଉଥିଲା। ମାତ୍ର 1453 ମସିହାରେ ତୁର୍କୀର କନଷ୍ଟାଣ୍ଟିନୋପଲ ନାମକ ଏକ ସ୍ଥାନରେ ଅଟୋମନ ସାମ୍ରାଜ୍ୟର ଦଖଲ ହୋଇଗଲା, ଯାହାଫଳରେ ଏହି ବ୍ୟାପାର ଏକ ପ୍ରକାର ଠପ୍ ହୋଇଗଲା। କାରଣ ଅଟୋମନ ସାମ୍ରାଜ୍ୟ ଏହା ଉପରେ ବହୁତ ଅଧିକ ଟିକସ ଲଗାଉଥିଲା ଏବଂ ତୁର୍କୀର ଏହି କନଷ୍ଟାଣ୍ଟିନୋପଲ ନାମକ ସହର ବିନା ଏସିଆରୁ ୟୁରୋପକୁ ଯିବା ଏକ ପ୍ରକାର ଅସମ୍ଭବ ଥିଲା। ତେଣୁ ୟୁରୋପୀୟମାନଙ୍କ ପାଇଁ ବ୍ୟାପାରର ଅନ୍ୟ ଏକ ମାଧ୍ୟମ ଖୋଜିବା ଅନିବାର୍ଯ୍ୟ ହୋଇପଡ଼ିଲା। ଏହା ସହ ସେ ସମୟରେ ୟୁରୋପରେ ନୌଜାହାଜର କୌଶଳରେ ଅନେକ ଉନ୍ନତି ଘଟିଥିଲା। ଫଳରେ ସେମାନେ ଜାହାଜରେ ଦୂରଦୂରାନ୍ତ ପର୍ଯ୍ୟନ୍ତ ଯାତ୍ରା କରିପାରୁଥିଲେ। ଏବଂ ତୃତୀୟ କାରଣଟି ଥିଲା ଧନ। ୟୁରୋପୀୟ ଦେଶମାନଙ୍କୁ ଏହା ଭଲ ଭାବରେ ଜଣାଥିଲା ଯେ ଭାରତ ସହିତ ସିଧାସଳଖ ବ୍ୟାପାରର ଅର୍ଥ ହେଉଛି ଏକ ସୁନାଖଣି ପାଇବା ସହିତ ସମାନ। କାରଣ ତତ୍କାଳୀନ ସମୟରେ ୟୁରୋପରେ ଖାଲି ଗୋଲମରିଚର ଏତେ ଚାହିଦା ଥିଲା ଯେ ଏହାକୁ କଳା ସୁନା ବୋଲି ମଧ୍ୟ ଅଭିହିତ କରାଯାଉଥିଲା ଏବଂ କେବଳ ଧନିକ ଶ୍ରେଣୀର ଲୋକମାନେ ହିଁ ଏହାକୁ କିଣିପାରୁଥିଲେ। ତେବେ ଉପରୋକ୍ତ ସମସ୍ତ କାରଣ ପାଇଁ ସମସ୍ତ ୟୁରୋପୀୟ ଦେଶ ଭାରତକୁ ଜଳପଥ ଆବିଷ୍କାର କରିବାକୁ ପରସ୍ପର ସହିତ ଏକ ପ୍ରକାର ପ୍ରତିଯୋଗିତାରେ ଲାଗିଯାଇଥିଲେ। ଓ ଏହିପରି ପ୍ରତିଯୋଗିତାର ଏକ ଅଂଶ ଥିଲା ଭାସ୍କୋଡାଗାମା। ତା ପୂର୍ବରୁ ଅନେକ ନୌଚାଳକ ଭାରତକୁ ଆସିବାକୁ ଚେଷ୍ଟା କରିଥିଲେ, ମାତ୍ର ଅସଫଳ ହୋଇ ଫେରିଯାଇଥିଲେ। ସେମାନେ କେବଳ ଆଫ୍ରିକା ମହାଦେଶର ଅନ୍ତିମ ସ୍ଥାନ ଉତ୍ତମାସା ଅନ୍ତରୀପ ବା ଯାହାକୁ ଇଂଲିଶରେ କେପ୍ ଅଫ୍ ଗୁଡ୍ ହୋପ୍ସ କୁହାଯାଏ, ସେ ଯାଏଁ ହିଁ ପହଞ୍ଚି ପାରିଥିଲେ। ତେବେ ଭାସ୍କୋଡାଗାମା 8 ଜୁଲାଇ 1497ରେ ଚାରିଟି ସମୁଦ୍ରୀ ଜାହାଜ ଓ ସେଥିରେ 170 ଜଣ ନାବିକଙ୍କ ସହ ତାର ଅଭିଯାନ ଆରମ୍ଭ କଲା ଓ ପ୍ରାୟ 6 ମାସ କାଳ ସମୁଦ୍ରରେ ବିତେଇବା ପରେ ସେ ପହଞ୍ଚିଲା ଆଫ୍ରିକାର ଶେଷ ସ୍ଥାନ ଉତ୍ତମାସା ଅନ୍ତରୀପରେ। ଓ ଏ ପର୍ଯ୍ୟନ୍ତ ସମୁଦ୍ର ମାର୍ଗ ପୂର୍ବରୁ ଆବିଷ୍କାର ହୋଇସାରିଥିବାରୁ ତାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ମାତ୍ର ଏହା ପରର ରାସ୍ତା ତା ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ଥିଲା। ଓ ଉତ୍ତମାସା ଅନ୍ତରୀପରୁ ବାହାରି 3 ମାସ କାଳ ପୁଣି ଥରେ ସମୁଦ୍ରରେ ବିତେଇବା ପରେ ସେ ଆଫ୍ରିକୀୟ ଦେଶ ମୋଜାମ୍ବିକରେ ପହଞ୍ଚିଲା। ମାତ୍ର ତାହା ଏକ ମୁସଲିମ ବହୁଳ ରାଜ୍ୟ ହୋଇଥିବାରୁ ତାକୁ ସେଠାରେ ନିଜର ଧର୍ମ ଲୁଚାଇ ରହିବାକୁ ପଡ଼ିଲା। ମାତ୍ର ମୋଜାମ୍ବିକର ରାଜା ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ତାର ବିବାଦ ବଢ଼ିବାରୁ ସେ ତୁରନ୍ତ ସେ ସ୍ଥାନ ଛାଡ଼ିଦେଲା ଓ ଗଲାବେଳେ ସମୁଦ୍ର ମଧ୍ୟରୁ ତୋପ ଦ୍ୱାରା ମୋଜାମ୍ବିକ ଉପରେ ଆକ୍ରମଣ ମଧ୍ୟ କଲା। ଓ କିଛି ଦିନ ପରେ ସେ ଆଫ୍ରିକୀୟ ଦେଶ ମାଲିନ୍ଦିଠାରେ ପହଞ୍ଚିଲା। ଏହାର ମୋଜାମ୍ବିକ ସହ ଶତ୍ରୁତା ଥିବାରୁ ଏଠାରେ ଭାସ୍କୋଡାଗାମାକୁ ସ୍ୱାଗତ କରାଗଲା ଓ ଏହି ମାଳିନ୍ଦୀ ଦ୍ୱୀପର ରାଜା ହିଁ ଭାରତ ପର୍ଯ୍ୟନ୍ତ ସମୁଦ୍ର ରାସ୍ତା ବିଷୟରେ ତାକୁ କହିଥିଲେ। ଓ ଏହା ପରେ ଭାସ୍କୋଡାଗାମା 20 ମେ 1498ରେ ଭାରତର କାଲିକଟ ନାମକ ସ୍ଥାନରେ ଆସି ପହଞ୍ଚିଲା। ଓ ସେ ପ୍ରଥମ ୟୁରୋପୀୟ ହୋଇଗଲା ଯେ ୟୁରୋପରୁ ଭାରତକୁ ଜଳପଥର ଆବିଷ୍କାର କରିଥିଲା। ତେବେ ଭାସ୍କୋଡାଗାମାର ଡାଏରୀକୁ ଦେଖିଲେ ଆମେ ଜାଣିପାରିବା ଯେ ସେଥିରେ ସେ ପ୍ରଥମତଃ ଭାରତୀୟଙ୍କୁ ଖ୍ରୀଷ୍ଟିଆନ ଭାବୁଥିଲା ଏବଂ ତା ଅନୁଯାୟୀ ଭାରତୀୟ ଲୋକ କଦାକାର ବା ଅସୁନ୍ଦର ଓ ଅଜ୍ଞାନୀ ଥିଲେ। ମାତ୍ର ଯେତେବେଳେ ସେ କାଲିକଟର ରାଜା ଜାମୋରିନ୍କୁ ଭେଟିଲା, ସେଠି ସେ ତାଙ୍କୁ ଦେଖି ଆଚମ୍ବିତ ହୋଇଯାଇଥିଲା, କାରଣ ଜାମୋରିନ୍ କେବଳ ଅଣ୍ଟା ତଳେ ଏକ ଲୁଗା ବା ଧୋତି ପିନ୍ଧିଥିଲେ, ମାତ୍ର ତାଙ୍କର ବାକି ସମସ୍ତ ଶରୀର କେବଳ ସୁନା ଅଳଙ୍କାରରେ ଭର୍ତ୍ତି ହୋଇ ଏକ ପୋଷାକର ଭ୍ରମ ସୃଷ୍ଟି କରୁଥିଲା। ମାତ୍ର ଯେତେବେଳେ ଭାସ୍କୋଡା ଗାମାକୁ ଜାମୋରିନ୍ଙ୍କ ସାମ୍ନାରେ ଉପହାର ପ୍ରଦାନ କରିବାକୁ କୁହାଗଲା, ସେ କେବଳ 6ଟି ଟୋପି, ଗୋଟେ ବସ୍ତା ଚିନି, ଏହା ସହ ତେଲ ଓ ମହୁର ବୋତଲ ହିଁ ଦେଇପାରିଲା, ଯାହାଫଳରେ ଜାମୋରିନ୍ କୌଣସି ସନ୍ଧି କରିବାକୁ ମନା କଲେ ପର୍ତ୍ତୁଗାଲ ସହିତ। ଓ ଅନ୍ୟପଟେ ଆରବ ବ୍ୟାପାରୀମାନେ ମଧ୍ୟ ତା'ର ଚାଲକୁ ଠିକ୍ ଭାବରେ ବୁଝିପାରିଥିଲେ। ଫଳରେ ଭାସ୍କୋଡା ଗାମା ଭାରତରେ ପହଞ୍ଚିବାରେ ସିନା ସଫଳ ହୋଇସାରିଥିଲା, ମାତ୍ର ସେ କୌଣସି ବ୍ୟବସାୟିକ ସମ୍ପର୍କ ଯୋଡ଼ି ପାରିନଥିଲା। ଏପରିକି ପର୍ତ୍ତୁଗାଲ ଫେରିଗଲା ବେଳେ ତା ଉପରେ ଆରବ ବ୍ୟବସାୟୀମାନେ ଆକ୍ରମଣ ମଧ୍ୟ କରିଥିଲେ ଓ ଅନେକ ସମୁଦ୍ର ତୋଫାନର ମଧ୍ୟ ତାକୁ ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିଲାଗି 120 ଜଣଙ୍କର ମୃତ୍ୟୁବରଣ ଘଟିଥିଲା ଓ କେବଳ 51 ଜଣ ହିଁ ପର୍ତ୍ତୁଗାଲରେ ପହଞ୍ଚି ପାରିଥିଲେ ସୁରକ୍ଷିତ ଭାବେ। ଓ ସେଠାରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଦେଶ ପାଇଁ ଭାସ୍କୋଡା ଗାମା ଏକ ହିରୋ ପାଲଟି ଯାଇଥିଲା। ଏବଂ କେବଳ ଏତିକି ନୁହଁ, ସେ ଭାରତରୁ ଗଲାବେଳେ ଯେଉଁ ଅଳ୍ପ ପରିମାଣର ମସଲା ନେଇଯାଇଥିଲା, ତାହା ବିକିବା ପରେ ତାକୁ ସମ୍ପୂର୍ଣ୍ଣ ଯିବା ଆସିବା ଖର୍ଚ୍ଚର 300 ଗୁଣ ଫାଇଦା ହୋଇଥିଲା। ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ସେ ସମୟରେ ଭାରତର ମସଲାର ଚାହିଦା କେତେ ଅଧିକ ଥିଲା। ଏବଂ ଏହି ସଫଳ ନୌ ଅଭିଯାନ ପରେ 1502ରେ ପର୍ତ୍ତୁଗାଲର ରାଜା ପୁନର୍ବାର ଭାରତକୁ ପଠାଇଲେ ଭାସ୍କୋଡା ଗାମାକୁ। ମାତ୍ର ଏଥରକ ତା ସହିତ 20ଟି ଯୁଦ୍ଧ ଜାହାଜ ଥିଲା, ଯାହା ଫଳରେ ସେ ଭାରତରେ ବ୍ୟବସାୟ କରିବାରେ ସଫଳ ହୋଇପାରିଥିଲା ଏବଂ ଆନୁଷ୍ଠାନିକ ଭାବେ ଭାରତରେ ୟୁରୋପୀୟମାନଙ୍କର ଆଗମନ ଆରମ୍ଭ ହୋଇଯାଇଥିଲା। ଏବଂ ଆପଣମାନେ ଯଦି ଦେଖିବେ, ଜାଣିପାରିବେ ଯେ ମୋଗଲମାନଙ୍କଠୁ ପ୍ରଥମେ ୟୁରୋପୀୟମାନେ ଭାରତକୁ ଆସିଥିଲେ। ତେବେ ତୃତୀୟ ଥର ବା ଶେଷ ଥର ଭାରତକୁ ଭାସ୍କୋଡା ଗାମା 1524 ମସିହାରେ ଆସିଥିଲା ଓ ଏଥରକ ସେ ଭାରତର ଭାଇସରୟ ହେଇ ଆସିଥିଲା। ମାତ୍ର ଆସିବା ପରେ ହିଁ ତାକୁ ଏଠାରେ ମ୍ୟାଲେରିଆ ହୋଇଗଲା ଓ ତାର ମୃତ୍ୟୁବରଣ ଘଟିଲା। ତେବେ ଭାସ୍କୋଡା ଗାମା ୟୁରୋପୀୟମାନଙ୍କ ପାଇଁ ହିରୋ ହୋଇଥିଲେ ମଧ୍ୟ ସେ ଭାରତକୁ ଲୁଟିବାର ଏପରି ଏକ ମାର୍ଗ ଖୋଲି ଦେଇଥିଲା, ଯାହାକୁ ଅନୁସରଣ କରି ପରେ ପରେ ଇଂରେଜ, ଫରାସୀ ଓ ଡଚ୍ମାନେ ଭାରତକୁ ଆସିଲେ ଓ ଭାରତକୁ ଲୁଟ୍ କରିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତେବେ ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ କିପରି ଭାସ୍କୋଡା ଗାମା ଭାରତକୁ ଜଳପଥର ଆବିଷ୍କାର କରିଥିଲା, ଏହା ପଛରେ କାରଣ ସବୁ କ'ଣ କ'ଣ ଥିଲା। ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।